ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ମିଶନ ଲାଇଫ୍। ଆଉ ଏହି ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ଏହି ଅଭିଯାନରେ ସାମିଲ ହୋଇ ଦେଶର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍ୱାଧୀନତା ଦିବସ ପୂର୍ବରୁ 1 କୋଟି ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କର ମିଶନ ଲାଇଫ୍ ଯୋଜନାରେ ଆପଣ